ପିଲାମାନେ, ଆଜି ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମରେ ତୁମକୁ ସ୍ୱାଗତ। ଆଜି ଆମେ ହସଖେଳ ବହିର ଦ୍ୱିତୀୟ ପାଠ 18 ବରଷା ପାଠଟିକୁ ଆମେ ପଢ଼ିବା। ତାର ଅଭ୍ୟାସ କାର୍ଯ୍ୟଟିକୁ ଆମେ ଆଜି କରିବା। 1 ନମ୍ବର ଅଭ୍ୟାସ କାର୍ଯ୍ୟରେ ଦେଖ, ଓ ଅକ୍ଷର ଥିବା ଶବ୍ଦକୁ ଓରୁ ଗାର ଟାଣିବା। କେଉଁଠି କେଉଁଠି ଓ ଅଛି ଦେଖ ପିଲେ। ଓଟ, ଓଠ, ଓଉ, ଆଉ ନାହିଁ, ଏତିକି ଓ ଅଛି। ଏଇଟା ଆମେ ଗାର ୟା ସହିତ ଓ ସହିତ ଟାଣିବା, ନୁହେଁ ପିଲେ? ଓରେ ଟାଣିଲେ, ଏଠି ଟାଣିଲେ, ଓରେ ଟାଣିଲେ, ଆମେ ଏଇଟା ଜାଣିଲେ, ଓ ଶିଖିଲେ। ଏଇଠି ଓ ଲେଖା ହେଇଛି, ଏଠି ଓ ଲେଖା ହେଇଛି, ଏଠି ଓ ଲେଖା ହେଇଛି। ଏଇଗୁଡ଼ାକ 1 ନମ୍ବର ଆମେ ଏଇଟା ଜାଣିଲେ। ତାପରେ ପିଲା, ଆମର 2 ନମ୍ବରରେ ଯେଉଁଠି ଓ ଅକ୍ଷର ଗୁଡ଼ିକୁ ଗାର ଟାଣିବା, ଏଇଟା ହେଉଛି ଓଧ। ତାପରେ କେଉଁଠି ଓ ଅଛି? ସେଓ। ତାପରେ କେଉଁଠି ଓ ଅଛି? ଓଉ। ଏଇପରି ଆମର ଅଛି ଓ, ଏଇଗୁଡ଼ାକ ଆମେ ଗାର ଟାଣିଲେ। ତାପରେ ଯେଉଁଠି ଓ କାର ଅଛି, ସେଠି ଆମେ କ'ଣ କରିବା? ଓ କାର ଯୁକ୍ତ ଶବ୍ଦ ସହ ଯୋଡ଼ିବା। ରୋଗ, ଏଇଟା ଗୋଟେ ଓକାର, ଏଇଟା ଗୋଟେ ଓକାର, ଏଇଟା ଗୋଟେ ଓକାର, ଇଏ ଗୋଟେ ଓକାର। ଇଏ ହେଉଛି ଯୋଗ, ଇଏ ହେଉଛି ରୋଗ, ଇଏ ହେଉଛି ଭୋକ, ଇଏ ହେଉଛି ତୋରଣ। ଏଇଗୁଡ଼ା ସବୁ ଓକାର ଶବ୍ଦ। ଏବେ ଆମେ ଓକାର ଶବ୍ଦ ଜାଣିଲେ ପିଲେ। ଏବେ ଆମେ ଯିବା 3 ନମ୍ବର, ଚିତ୍ର ସହ ବାକ୍ୟ ଯୋଡ଼ି କହିବା। କାଉ କାହିଁ? କାଉ କେମିତି କରେ? କାଉ ଏଇଠି, କାଉ କା କା କରେ। ଭୋ ଭୋ କିଏ କରେ? କୁକୁର। ହୁକେ ହୋ କିଏ କରେ? ନେଉଳ, ଏ ବିଲୁଆ। କିଏ କରେ? ବିଲୁଆ। ହୁକେ ହୋ ବିଲୁଆ କରେ। ତାପରେ କା କା କାଉ କରେ, ଭୋ ଭୋ କୁକୁର କରେ। ଏଇଟା ଆମେ ଜାଣିଲେ। ଏବେ ଆମେ ଯିବା କେଉଁଠିକି ପିଲେ? ଏବେ ଆମେ 4 ନମ୍ବର ଅଭ୍ୟାସ କାର୍ଯ୍ୟକୁ ଯିବା। ଆଗେ କିଏ ବରଷାକୁ ଡାକିଲା? ଆଗେ କାଉ ବରଷାକୁ ଡାକିଲା। ଆଗେ କିଏ ବରଷାକୁ ଡାକିଲା? କାଉ। ଆଗେ କିଏ ଡାକିଲା? କାଉ ଡାକିଲା, କା କା ବର୍ଷା ରାଣୀ ଆ ଆ, ଏମିତି ନୁହେଁ କି? ଆଗେ କିଏ ଡାକିଲା? କାଉ ଡାକିଲା। ଶେଷରେ କିଏ ଡାକିଲା? ଶେଷରେ କାଉ ଡାକିଲା, କା କା ବର୍ଷା ରାଣୀ ଆ ଆ, ହୁକେ ହୋ ବିଲୁଆ ନନା, ବର୍ଷା ରାଣୀ ତୁ ଆମକୁ ଅନା। ଶେଷରେ ଡାକିଲା ବେଙ୍ଗୁଲି ରାଣୀ, ମେଘରୁ ଝରିଲା ବରଷା ପାଣି। ପ୍ରଥମେ କିଏ ଡାକିଲା? କାଉ ଡାକିଲା। ଶେଷରେ କିଏ ଡାକିଲା? ବେଙ୍ଗୁଲି ରାଣୀ। ବେଙ୍ଗୁଲି ରାଣୀ ମାନେ ବେଙ୍ଗ ଡାକିଲା। ମଝିରେ କିଏ ବରଷାକୁ ଡାକିଲା? ମଝିରେ ବିଲୁଆ ଡାକିଲା, ହୁକେ ହୁଅ ବିଲୁଆ ନନା, ବର୍ଷା ରାଣୀ ତୁ ଆମକୁ ଅନା। ପ୍ରଥମେ କାଉ ଡାକିଲା, ଶେଷରେ ବେଙ୍ଗୁଲି ଡାକିଲା, ମଝିରେ ବିଲୁଆ ଡାକିଲା, ନୁହେଁ ପିଲେ? ବିଲେଇ ନାନୀର ବାହାଘର ପାଇଁ ବାଘ, ଶୃଗାଳ, ହାତୀ, କୁକୁର, ଗୁଣ୍ଡୁଚିମୂଷା, ଶୁଆ, ପାରା ଓ କୁଆ ବାହାରିଲେ। ଏବେ କୁହ, ଯଦି ପ୍ରଥମେ ହାତୀ ରହିବ, ସଭା ଶେଷରେ ଗୁଣ୍ଡୁଚିମୂଷା ରହିବ, ତେବେ ହାତୀ ପରେ ବଡ଼ରୁ ସାନ କ୍ରମରେ କିଏ ସବୁ ରହିବେ? ଆଗ ରହିବ ଗୁଣ୍ଡୁଚିମୂଷା, ତାଠୁ ସାନ ପାରା, ତାଠୁ ସାନ କୁଆ, ତାପରେ ବିଲୁଆ, ତାପରେ ନାଇଁ ନାଇଁ, ଆଗେ ଗୁଣ୍ଡୁଚି ମୂଷା, ତାପରେ ଶୁଆ, ତାପରେ ପାରା, ତାପରେ କୁଆ, ତାପରେ ବିଲୁଆ, ତାପରେ କୁକୁର, ତାପରେ ବାଘ, ତାପରେ ହାତୀ। ସାନରୁ ବଡ଼ କ୍ରମରେ ଏହିପରି ଭାବରେ ରହିବେ। ଏବେ ଦେଖ, ପ୍ରଥମେ କିଏ ଅଛି? ପ୍ରଥମେ କିଏ ଅଛି? ପ୍ରଥମେ ହାତୀ ଅଛି। ଶେଷରେ କିଏ ଅଛି? ଶେଷରେ କୁଆ ଅଛି। ମଝିରେ କେଉଁମାନେ ଅଛନ୍ତି? ମଝିରେ କେଉଁମାନେ ଅଛନ୍ତି କୁହ? ବାଘ ଅଛି, ବିଲୁଆ ଅଛି, କୁକୁର ଅଛି, ଠେକୁଆ ଅଛି, ନୁହେଁ? କାହାର ପୂର୍ବରୁ ଓ ପରେ କିଏ ଅଛି? ଠେକୁଆ। ଠେକୁଆର ପୂର୍ବରୁ କିଏ ଅଛି? ଠେକୁଆର ପୂର୍ବରୁ ଠେକୁଆ, ଠେକୁଆ, ଠେକୁଆର ପୂର୍ବରୁ କୁକୁର ଅଛି, ତାପରେ କାଉ ଅଛି, ନୁହେଁ? ହାତୀ ଓ ଶୃଗାଳ ମଝିରେ କିଏ ଅଛି? ହାତୀ ଆଉ ଇଏ ହେଉଛି ହାତୀ, ଇଏ ହେଉଛି ଶୃଗାଳ। ମଝିରେ କିଏ ଅଛି? ବାଘ ଅଛି। କୁକୁର ଓ କାଉ ମଝିରେ କିଏ ଅଛି? କୁକୁର ହେଉଛି ଇଏ, କାଉ ହେଉଛି ଇଏ, ମଝିରେ ଅଛି ଠେକୁଆ, ନୁହେଁ ପିଲେ? ତାପରେ ଦେଖ, କେଉଁ ଅଭ୍ୟାସ କାର୍ଯ୍ୟ? 7 ନମ୍ବର ଅଭ୍ୟାସ କାର୍ଯ୍ୟ ଆମେ କାଲିକି ପଢ଼ିବା। ଆଜି ପାଠ ଏତିକିରେ ଥାଉ। ଘରେ ତୁମେ ଗୁରୁଜନମାନଙ୍କୁ ପଚାରିକିରି ଅଭ୍ୟାସ କାର୍ଯ୍ୟ ଗୁଡ଼ିକ କରିବ।